ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଗୋଟେ ବହୁତ ବଢ଼ିଆ ଜାଗା ବୁଲେଇବି, ଯେଉଁଟାକି ହାଇଦ୍ରାବାଦରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ବହୁତ ବଢ଼ିଆ ଜାଗା। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବହୁତ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଜାଗା। ଏଇଟା ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ଗୋଟେ ଷ୍ଟାଚ୍ୟୁ, ଯେଉଁଟାର ହାଇଟ୍ ହେଉଛି 216 ଫୁଟ, ଯାହାକି ୱାର୍ଲଡର ସେକେଣ୍ଡ ଟଲେଷ୍ଟ ଷ୍ଟାଚ୍ୟୁ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 5 ଫେବୃଆରୀ 2022ରେ ଉଦ୍ଘାଟନ କରିଥିଲେ। ଆସନ୍ତୁ ଦେଖିବା କେତେ ସୁନ୍ଦର ଜାଗା। ବହୁତ ବଢ଼ିଆ ଜାଗା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆସନ୍ତୁ ଦେଖିବା କେମିତି ଲାଗୁଛି ଜାଗାଟା। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଏଣ୍ଟ୍ରି କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବାକୁ ମିଳିବ। ସାଙ୍ଗମାନେ, ଏଠି ଭିତରକୁ ମୋବାଇଲ ଆଲାଉ କଲେନି, ତ ଭିତର ମୁଁ କିଛି କ୍ୟାପଚର୍ କରିପାରିଲିନି। ବଟ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଜାଗା। ମୁଁ ଯାହା ଭିତରେ ଦେଖିକି ଆସିଲି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ଭିତରକୁ ଯାଇ ଯାହା ଦେଖିଲି କି ଆପଣମାନେ ଏଇ ଯେଉଁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ଯେଉଁ ଷ୍ଟାଚ୍ୟୁ ଦେଖୁଛନ୍ତି, ସେଇ ଷ୍ଟାଚ୍ୟୁ ତଳେ ଆଉ ଗୋଟେ ଛୋଟ ଷ୍ଟାଚ୍ୟୁ, ଛୋଟ ମୂର୍ତ୍ତିଟିଏ ଅଛି, ଯାହାର ଓଜନ ହେଉଛି 120 କେଜି। 120 କେଜି ସୁନାରେ ତିଆରି ହେଇଛି ସେ ମୂର୍ତ୍ତି। ଆଉ ସେ ବହୁତ ବଢ଼ିଆ ଦେଖାହେଉଛି, ବହୁତ ସୁନ୍ଦର ହେଇଛି ସେ ମୂର୍ତ୍ତି। ଆମେ ସ୍ୱାମୀ ରାମାନୁଜାଚାର୍ଯ୍ୟଙ୍କର ମୂର୍ତ୍ତି ଚାରିପଟେ ବୁଲିଲା ବେଳେ ଆମେ ଦେଖିଲୁ କି ସେଠି ଆହୁରି 108ଟା ବିଷ୍ଣୁଙ୍କ ମନ୍ଦିର ରହିଛି ଛୋଟ ଛୋଟ। ଆଉ ସେଠି ସେ 108 ଅବତାର ବିଷ୍ଣୁଙ୍କର ସେଇ ମନ୍ଦିରରେ ଅଛି। ବହୁତ ବଢ଼ିଆ ହେଇଛି ଜାଗା ଆକ୍ଚୁଆଲି। ଆଉ ଏଠି ପ୍ରତି 2 ଘଣ୍ଟାରେ ଥରେ ୱାଟର ଫାଉଣ୍ଟେନ୍ ଶୋ ହେଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ। ଓକେ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ। ରହୁ।